জী মোহনচৰণ দাসজী মহাৰাজ যিয়েকি জাউলী পোখৰী মঠৰ মহন্ত মাহাৰাজ ঠাই তৰ অকা বিয়োগ ঘটিছে বাৰ্ধক্যজনিত মৃত্যু প্ৰায়তঃ সতাশী অঠাশী বৰ্ষ বয়স তাৰ দেৱসান হৈ ইশা পাই এই মঠ হ'ল এক পৰম্পৰাগত আৰু গৰ্ৱৰ মঠ কেৱল ঢেংানা জিলাপৰাই নুহেঁ ଗୋବର୍ଦ୍ଧନ ପୀଠର ପ୍ରତିନିଧି ଭାବରେ ମୁଁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମାତୃପ୍ରସାଦ ମିଶ୍ର କ୍ଷେତ୍ରୀୟ ସମ୍ପାଦକ ଶୁଭେନ୍ଦୁ ଦାସ ଗୋବର୍ଦ୍ଧନ ପୀଠର ଅଛନ୍ତି ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କର କୃପା ପାତ୍ର ଶିଷ୍ୟ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଅଛନ୍ତି ଆମେ ସମସ୍ତେ ବାବାଜୀଙ୍କର ଅକାଳ ବିୟୋଗର ଖବର ପାଇ ତୁରନ୍ତ ଆସି ପହଞ୍ଚିଥିଲୁ ଆଉ ଆମେ ସମସ୍ତେ ତାଙ୍କର ଯେଉଁ ଚିତାଗ୍ନିରେ ସମସ୍ତେ ସାମିଲ ହେଲୁ ମଠର ଅନ୍ୟ ଯେଉଁମାନେ ଅଛନ୍ତି ବ୍ରହ୍ମଚାରୀ ସନ୍ନ୍ୟାସୀ ଶିଷ୍ୟ ସମସ୍ତଙ୍କ ସହିତ ମିଶିବାର ଅବକାଶ ମିଳିଲା ଏବଂ ଅପେକ୍ଷା ରହିଲା ଯିଏ ମଠର ପରବର୍ତ୍ତୀ ମହନ୍ତ ହେଲେ ବାବାଜୀ ମୋହନଚରଣ ଦାସଜୀ ମହାରାଜ ମଠର ଯେଉଁଭଳି ଉଜ୍ଜଳ ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖିଥିଲେ ବର୍ତ୍ତମାନ ମୁଁ ଅପେକ୍ଷା ରଖିବି ଯେ ବର୍ତ୍ତମାନର ଯିଏ ମହନ୍ତ ଦାୟିତ୍ୱ ନେଲେ ସିଏ ସେହି ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖନ୍ତୁ ଏବଂ ଜାଉଁଳି ପୋଖରୀ ମଠ ଏକ ଐତିହ୍ୟ ପରମ୍ପରାର ମଠ ଏଠି ସେଇ ସାଧୁତା ଶୁଦ୍ଧତା ନୀତି ଆଉ ନିୟତ ଇଏ ବଜାୟ ରହୁ ए प्रकार अपेक्षा महाप्रभु श्री रमचन्द्र एवं बाबा चन्द्रशेखर निकटले प्रार्थना गरे